ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନ ବୀର ମହାରାଜପୁର ଓକିଲ ସଂଘ ସଭାପତି କାର୍ତ୍ତିକ ତରିଆଙ୍କ 69 ବର୍ଷ ବୟସରେ ନିଧନ ହୋଇଛି। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସେ ଜଣେ ଟାଣୁଆ ନେତା ଥିଲେ। 1985-1990 ମସିହା ପର୍ଯ୍ୟନ୍ତ ବୀର ମହାରାଜପୁର ବିଧାୟକ ଓ 1987 ମସିହାରେ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ କଂଗ୍ରେସ ମନ୍ତ୍ରିମଣ୍ଡଳରେ ରାଜ୍ୟର କୃଷି ଓ ସମବାୟ ରାଷ୍ଟ୍ର ମନ୍ତ୍ରୀ ଥିଲେ। ସେ ବିଧାୟକ ଥିବା ସମୟରେ ବୀର ମହାରାଜପୁର ଅଞ୍ଚଳକୁ ସବ୍ଡିଭିଜନ ମାନ୍ୟତା ମିଳିଥିଲା। ଏବେ ସେ କୋଶଳ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କର ନିଧନରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମଙ୍ଗଳବାର ଦିନ ତାଙ୍କର ନିଜ ଘର ବୀର ମହାରାଜପୁରଠାରେ ତାଙ୍କର ଶେଷକୃତ ସମ୍ପନ୍ନ ହେବ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।